ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଶ୍ରୀକୃଷ୍ଣ ବି ଆମେରିକା ଯାଇଥିଲେ, ଆଉ ଆମେରିକାରେ ଯାଇକି ଏମିତି ଲୋକଙ୍କୁ କିମିଆ କଲେ କି ସବୁ ଲୋକ ବାୟା ହେଇଗଲେ ଆଉ ସବୁବେଳେ ଜପିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତ ଭାବନ୍ତୁ କି କୃଷ୍ଣଙ୍କ ନାଁର ପାୱାର କେତେ, ସମସ୍ତେ ହାଇ ହେଇଗଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଉ ଦୋସ୍ତ ରନାକ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୁଡ୍ ବଏ ବ୍ଲଗ୍ସର ଆଉ ଗୋଟେ ନୂଆ ଫ୍ରେଶ ଏପିସୋଡ଼କୁ। ସବୁ ଭିଡିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ମୋର ହୃଦୟର ସହିତ ଆପଣମାନଙ୍କୁ ଧନ୍ୟବାଦ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ ବଟନକୁ ବେଧଡ଼କ ଭାବରେ ହିଟ୍ କରନ୍ତୁ, କାହିଁକି ନା ଆପଣ ମୋ ଚ୍ୟାନେଲକୁ ଆସିଛନ୍ତି ମାନେ କିଛି ନା କିଛି ନିହାତି ନୂଆ ଶିଖିବାକୁ ମିଳିବ ଆଉ ନୂଆ ଜାଣିବାକୁ ମିଳିବ। ଆମେ ସବୁବେଳେ ଏଇଭଳିଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ ଉପରେ ଡିସ୍କସ୍ କରୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଇଟା କଥାରେ ଅଛି କି ସବୁବେଳେ ଆମ ପୃଥିବୀରେ ଭଗବାନଙ୍କର ଦୂତମାନେ ଆସନ୍ତି, ଆଉ ଏଇଟା ସତ୍ୟ, ନିରାଟ ସତ୍ୟ। ଯୁଗ ଜନ୍ମା ଥାଆନ୍ତି ଆଉ ସବୁ ଯୁଗରେ ଜନ୍ମ ହୁଅନ୍ତି। ସେହିପରି ଭାବରେ ଜଣେ ଯୁଗ ଜନ୍ମା ଥିଲେ ଯାହାଙ୍କ ନାଁ ହେଉଛି ଶ୍ରୀଲ ପ୍ରଭୁପଦ, ଯିଏକି ଇସ୍କନର ଫାଉଣ୍ଡର। ଇସ୍କନର ମିନିଂ ହେଉଛି ଇଣ୍ଟରନ୍ୟାସନାଲ ସୋସାଇଟି ଅଫ୍ କ୍ରିଷ୍ଣା କନସିୟସନେସ୍। ତ ଏଇଟା କ'ଣ ଆଉ ଆ ପଛରର ଉଦ୍ଦେଶ୍ୟ କ'ଣ ଥିଲା ଆଜି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି, ଆଉ ଯାହାଙ୍କ ପାଇଁ ଶ୍ରୀକୃଷ୍ଣ ଯାଇଥିଲେ ଆମେରିକା ଆପଣ ସେଟା ବି ଜାଣିବେ। 1896 ୱେଷ୍ଟ ବେଙ୍ଗଲରେ ହେଇଥିଲା ଶ୍ରୀଲ ପ୍ରଭୁପଦଙ୍କର ଜନ୍ମ। ସେ ପଢ଼ୁଥିଲେ ସ୍କଟିଶ ଚର୍ଚ୍ଚ କଲେଜରେ, ଆଉ ଯେତେବେଳେ ପଢ଼ୁଥିଲେ ସେତେବେଳେ ସେ ଯାଇଥିଲେ ତାଙ୍କ ଗୁରୁଙ୍କୁ ଦେଖା କରିବା ପାଇଁ। ତାଙ୍କ ଗୁରୁ ତାଙ୍କୁ ଯୁବ ଅବସ୍ଥାରେ ଦେଖିକି ଜାଣିଯାଇଥିଲେ କି ଇଏ ସାମାନ୍ୟ ବ୍ୟକ୍ତି ନୁହଁ, ଇଏ ହେଉଛନ୍ତି କୃଷ୍ଣଙ୍କ ଦ୍ୱାରା ପଠାଯାଇଥିବା ଜଣେ ଦୂତ, ଆଉ ଇଏ ହିଁ ସେହି ବ୍ୟକ୍ତି ଯିଏକି କୃଷ୍ଣଙ୍କର ମହାତ୍ମ୍ୟକୁ ସାରା ପୃଥିବୀ ସାରା ସ୍ପ୍ରେଡ୍ କରିବାରେ ହେଲ୍ପ କରିବ। ତ ସେ ତାଙ୍କ ଶିଷ୍ୟ ଶ୍ରୀଲ ପ୍ରଭୁପଦଙ୍କୁ ଗୋଟେ କଥା କହିଥିଲେ କି ଶୁଣ, ତତେ ଶ୍ରୀମଦ୍ ଭଗବତ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାର ଅଛି, କାହିଁକି ନା ଶ୍ରୀଲ ପ୍ରଭୁପଦଙ୍କର ଇଂଲିଶ ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା କି ଯେତେବେଳେ ଫରେନର୍ସମାନେ ବି ତାଙ୍କ ସହିତ କଥା ହେଉଥିଲେ ସିଏ ବି ସକ୍ ଦେଇଯାଉଥିଲେ କି ଗୋଟେ ଇଣ୍ଡିଆନ୍ ଏତେ ଭଲ ଇଂଲିଶ କହିପାରୁଛି କେମିତି। ତ ଶ୍ରୀଲ ପ୍ରଭୁପଦ ତାଙ୍କ ଗୁରୁଙ୍କର ଆଜ୍ଞା ମାନିକି ଲାଗି ପଡ଼ିଲେ ଶ୍ରୀମଦ୍ ଭଗବତ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ପାଇଁ। ସେତେବେଳେ କମ୍ପ୍ୟୁଟର ନଥିଲା, ଟେକ୍ନୋଲୋଜି ନଥିଲା କି ଟାଇପରାଇଟର ନଥିଲା, ତ ସେ ବସିକି ମ୍ୟାନୁଆଲି ତାକୁ ହାତରେ ଲେଖିଲେ। ତାଙ୍କୁ ଅଲମୋଷ୍ଟ ଆରାଉଣ୍ଡ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ଲାଗିଗଲା। ସେତେବେଳକୁ ସେ ବିବାହ ବି କରିସାରିଥିଲେ। ଥରେ ଯେତେବେଳେ ସେ ବାହାରକୁ ଯାଇଥିଲେ ଆଉ ବାହାରୁ ଆସିକି ଦେଖିଲେ, ଦେଖିଲା ବେଳକୁ ସେ ଯେଉଁ ଲେଖୁଥିଲେ ସେ ଯେଉଁ କାଗଜ ପୃଷ୍ଠା ନଥିଲା ତାଙ୍କ ଟେବୁଲ ଉପରେ, ତ ସେ ଆଶ୍ଚର୍ଯ୍ୟ ହେଇକି ତାଙ୍କ ଧର୍ମପତ୍ନୀଙ୍କୁ ପଚାରିଲେ ଏଠି ଯେଉଁ କାଗଜ ପୃଷ୍ଠା ସବୁ ଥିଲା ଗଲା କୁଆଡ଼େ। ତ ତାଙ୍କ ଧର୍ମପତ୍ନୀ ତାଙ୍କୁ ଜବାବ ଦେଲେ, ଅଙ୍ଗ୍ରେଜ ସାହେବ କହିଛନ୍ତି କି ଟି ଇଜ୍ ଗୁଡ୍ ଫର୍ ଆୱାର୍ ହେଲ୍ଥ, ତ ସେଇଥିପାଇଁ କି ମୁଁ ଆକୁ ସବୁ ବିକ୍ରି କରିଦେଲି ଆଉ ବିକ୍ରି କରିକି ଚା କିଣିକି ନେଇ ଆସିଲି। ତ ଶ୍ରୀଲ ପ୍ରଭୁପଦ ସେତେବେଳେ ବହୁତ ରାଗି ଯାଇଥିଲେ ଆଉ ଦୁଃଖ ବି କରିଥିଲେ, ଆଉ ସେ ସେତେବେଳେ ଧୈର୍ଯ୍ୟହର ନ ହୋଇକି ତାଙ୍କ ସ୍ତ୍ରୀକୁ ବାସ୍ ଗୋଟିଏ ସିମ୍ପଲ କ୍ୱେଶ୍ଚିନ୍ ପଚାରିଲେ କି ଟି ଅର୍ ମି। ତାଙ୍କ ସ୍ତ୍ରୀ ତାଙ୍କର ଗଭୀରତାଟାକୁ ବୁଝିପାରିଲେନି ଆଉ ହସି କହିଦେଲେ କି ଟି। ସେହିଦିନଠାରୁ ଶ୍ରୀଲ ପ୍ରଭୁପଦ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ିକି ବୃନ୍ଦାବନ ଯାଇକି ବାସ କଲେ, ସେଠି ହିଁ କୃଷ୍ଣଙ୍କର ସେବା କଲେ ଆଉ ଶ୍ରୀମଦ୍ ଭଗବତ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ। ବୃନ୍ଦାବନରେ କୃଷ୍ଣଙ୍କର ସେବା କଲେ, ବହୁତ ଦିନ ରହିଲେ ବୃନ୍ଦାବନରେ, ତାପରେ କିଛି ବର୍ଷ ପରେ ସେ ଗଲେ ଆମେରିକା, ଆମେରିକା ଲୋକଙ୍କୁ କୃଷ୍ଣଙ୍କ ବିଷୟରେ ଜଣାଇବା ପାଇଁ, କୃଷ୍ଣଙ୍କର ମହାତ୍ମ୍ୟ ସ୍ପ୍ରେଡ୍ କରିବା ପାଇଁ। ତ ଯେତେବେଳେ ଆମେରିକା ଗଲେ ସେଠି ବହୁତ ଗୁଡ଼ିଏ ଏମିତି ଜିନିଷ ସେ ଦେଖିଲେ ଆଉ ଜିନିଷ ଦେଖିକି ସେ ଆଶ୍ଚର୍ଯ୍ୟ ହେଲେ, କାହିଁକି ନା ଆମେରିକାରେ ପ୍ରାୟତଃ ବହୁତ ଗୁଡ଼ିଏ ଲୋକ ନିଶାସକ୍ତ ଅବସ୍ଥାରେ ରାସ୍ତାରେ ପଡ଼ି ରହୁଥିଲେ, ଆଉ ତାଙ୍କୁ ଆମେରିକା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଥିଲା କି ଏମାନେ ହେଉଛନ୍ତି ହିପିଜ୍, ଯେଉଁମାନେ କି ଘରରୁ ବାହାରେ ଆସିକି ରହୁଛନ୍ତି ଆଉ ନିଶାସକ୍ତ ଭାବରେ ନିଜ ଜୀବନକୁ ବର୍ବାଦ କରୁଛନ୍ତି। ତ ଶ୍ରୀଲ ପ୍ରଭୁପଦ ସେଇ ଜିନିଷଟାକୁ ନିଜ ହାତକୁ ନେଲେ ଆଉ ସେ ଭାବିଲେ କି ଯଦି ମୁଁ ଏମାନଙ୍କୁ ବଦଳେଇ ଦେଉଛି ତାହେଲେ ସମସ୍ତଙ୍କୁ ବଦଳେଇ ଦେବି। ତ ସେ ସେଇଟାକୁ ଆଜ୍ ଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲେ ଆଉ ସେମାନଙ୍କୁ ସେ କୃଷ୍ଣଙ୍କ ବିଷୟରେ ଜଣାଇବାକୁ ଲାଗିଲେ। ପ୍ରଥମେ ପ୍ରଥମେ ସେମାନେ ତାଙ୍କୁ କୋଅପରେଟ୍ କରୁନଥିଲେ, ତାଙ୍କର ମଜାକ ଉଡ଼ାଉଥିଲେ, ତାଙ୍କୁ ବହୁତ ହଇରାଣ କରୁଥିଲେ, ତାଙ୍କୁ ଖାଇବାକୁ ଦେଉନଥିଲେ, ତାଙ୍କୁ ପିନ୍ଧିବାକୁ ଦେଉନଥିଲେ, ତାଙ୍କ ଡ୍ରେସ୍ ଫ୍ରେସ୍ ଲୁଚାଇ ଦେଉଥିଲେ, ବହୁତ ଏମିତି ହଇରାଣ କରୁଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କର ଯିଏ ଦୂତ ସିଏ ତାଙ୍କର ଧୈର୍ଯ୍ୟକୁ ନ ହାରିକି ସେଠି ରହିଲେ। ସେମାନଙ୍କଠାରୁ ଏତେ ହଇରାଣ ହରକତ ହେଲା ପରେ ବି ସେ ସବୁଦିନ ତାଙ୍କୁ ଗୋଲାପଜାମୁନ ବନେଇକି ଖାଇବାକୁ ଦେଉଥିଲେ ଆଉ କୃଷ୍ଣଙ୍କ ବିଷୟରେ ବତାଉଥିଲେ। ଶ୍ରୀମଦ୍ ଭଗବତ ଗୀତାର ପାଠ ସବୁବେଳେ ସନ୍ଧ୍ୟାରେ ସେଠି କରୁଥିଲେ।
तो सेठी लोक एमिति बाया हेले श्रीकृष्णक नारे एमिति किमिया हेले कृष्णक नारे दिन राति 24 घंटा बस खाली हरे कृष्ण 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 हरे हरे करिवाको लागिले। जेतले अमेरिकार हिप्पीज मानकु श्रील प्रभुपद हैप्पी कर देले तो अमेरिकार गवर्नमेंट भी श्रील प्रभुपदक आगेरे मस्तक झुकेला और कहला कि आपण जो जिनसटा करिछन्ति से जिनसटा आमे लागी पत्ती कि एते वर्ष हेलाली करि पन्नथलु। श्रील प्रभुपद एकमात्र एमिति व्यक्ति जे कि 6 महाद्वीप रे माने 6 कॉन्टिनेंट रे 108 कृष्ण मंदिर तयारी करके देखे आपण जाणी की आश्चर्य होबे कि पाकिस्तान भली जगह रे मध्य 12 कृष्ण मंदिर करिछन्ति आउ सेठी प्रत्येक दिन संध्या रे श्रीमद् भगवत गीतार पाठ होय लागुछि आश्चर्य किंतु एटा होछि निराड सत्य। श्रील प्रभुपद दिन राति 24 घंटा कृष्णकर सेवा करथले 24 घंटा भितर 2 घंटा मात्र सोउथले आउ 22 घंटा कृष्णकर सेवा करथले बसिके ट्रांसलेट करथले से चाहथले कि कृष्णकर महात्म्य सारा विश्व रे सारा ब्रह्मांड रे स्प्रेड हो आ समस्त कृष्णक विषय रे जानंतु। गोटे कथा होची रथयात्रा रो जेतेबेले श्रील प्रभुपद ताको शिष्य मानको नेकि आसीथले पुरी जगन्नाथ धाम सेतेबेले पुरी रे आपण तो जानिछन्ति पुरी रे नॉन हिंदू मानको अलाउ करा जायनि मंदिर भितर को जेतेबेले ताको शिष्य मानको अलाउ करा हलानि भितर को सेतेबेले श्रील प्रभुपद बहुत भाव विह्वल हि पड़ले आ कहले कि जगन्नाथ पाखो को आपण हमकु छाडनांति किंतु मु जगन्नाथ को नेकि सबु आडे जीवि विश्व रे मु जगन्नाथ को स्प्रेड करेबी। तो सेबेठु आपण जाने कि आश्चर्य हेबे कि श्रील प्रभुपद ही एकमात्र व्यक्ति जे कि रथयात्रा को विश्व ब्रह्मांड रे प्रसिद्ध करिछति आ सेबेठरु रथयात्रा हेई आसुछि डिफरेंट डिफरेंट कंट्रीज रे डिफरेंट डिफरेंट कॉन्टिनेंट्स रे। तो भावंतु तो एमिति जने व्यक्ति सामान्य व्यक्ति तो हे नथिबे से निहाते जने दूत थिबे जहाँ पाई कृष्ण भी देश विदेश बुली आसिले आउ अमेरिका भली राष्ट्र रे आज भी कृष्ण नाम जी जपे ताकू बहुत रेस्पेक्ट दिया जाए आ बहुत ही तार आदर सम्मान करा जाए। आशा करूँ आज वीडियो टी आपको बहुत ही भल लगी जदि भल लगी शेयर करूँ आप सांग सहित आप गोटे बड़ लाइक बटन दबातु आ सब्सक्राइब भी कर दिंतु जब आप करना देखा आप सहित नेक्स्ट वीडियो रे। Till then, take care of yourself, take care of your family, take care of your nation, and take care of your environment. Rahili Chajagannath.